ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସ୍ୱାଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲଠାରୁ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ବିରି ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ। ବିରି ଗୋଟେ ଆମର ଡାଲି ଜାତୀୟ ଫସଲ ହିସାବରେ ଗୋଟେ ମୁଖ୍ୟ ଖାଦ୍ୟ। ତେଣୁ ଏଇ ଯେଉଁ ବିରିର ଚାହିଦା ମଧ୍ୟ ବହୁତ ସବୁ ବର୍ଷ ସାରା ଆମର ମାର୍କେଟରେ ରହିଛି। ତେଣୁ ଚାଷୀମାନେ ଯଦି ଆମର ଯେଉଁ ବିରି ଚାଷ କରୁଛନ୍ତି ତାକୁ ଟିକେ ଯଦି ବୈଜ୍ଞାନିକ ପଦ୍ଧତିରେ କରିବେ ଏବଂ କୃଷି ଅଧିକାରୀ ତଥା ବୈଜ୍ଞାନିକମାନଙ୍କର ପରାମର୍ଶ ନେଇକରି କରିବେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ତାଙ୍କର ବିରିରେ ଯେତିକି ବର୍ତ୍ତମାନ ଅମଳ ହେଉଛି ତାର ଅମଳ ଅଧିକା ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆଜିକାଲି ନୂଆ ନୂଆ ରାସାୟନିକ ଯେଉଁ କେମିକାଲ୍ସ ଯେଉଁଟା ମିଳିଲାଣି, ରାସାୟନିକ ଔଷଧ, କୀଟନାଶକ, ପିମ୍ପିନାଶକ କିମ୍ବା ହରମୋନ୍, ତାକୁ ମଧ୍ୟ ଚାଷୀମାନେ ଜାଣିପାରିବେ। ତାକୁ ପ୍ରୟୋଗ ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ସମନ୍ୱିତ ଉପାୟରେ ଆମେ ଗୋଟେ ଭଲ ବିରି ଚାଷ କରିପାରିବା ଏବଂ ଅଧିକ ଅମଳ କରିପାରିବା। ତେଣୁ ଏଇ ଯେଉଁ ବିରି ଚାଷ ଆମେ ସାଧାରଣତଃ ଯଦି ରବି ଋତୁରେ ଆମେ କରିବା, ତେଣୁ ଏଇ ଯେଉଁ ବିରି ଚାଷ ପାଇଁ ସାଧାରଣତଃ ଆମର ବାଲିଆ ଆଉ କାଦୁଆ ମିଶା ମାଟି, ତେଣୁ ବିଭିନ୍ନ ପ୍ରକାର ଯେଉଁ ଆମର ପ୍ରାୟ ଓଡ଼ିଶାର ମାଟି ଏବଂ ଜଳବାୟୁ ବିରି ଚାଷ ପାଇଁ ଉପଯୁକ୍ତ ଅଟେ। ତେଣୁ ଆମେ ଯଦି ପ୍ରଥମେ ଆମେ ଯେଉଁ ବିରି ଚାଷ ପୂର୍ବରୁ ବିହନ ସଂଗ୍ରହ କରିବା ଦରକାର। ବିହନ ଆମେ ଯେଉଁ ଭେରାଇଟି ସବୁ ରହିଲା ବା କିସମ, ତାକୁ ଗୁଡ଼ିକ ଚାଷୀମାନେ ଆମର ବିଭିନ୍ନ ଭେରାଇଟି ହିସାବରେ ଆମର ସାରଳା ଯେଉଁଟା ରହୁଛି ବିରିର ଭେରାଇଟି ଏବଂ PU30 ଦେଖିବା ସାଏବି ରୋଗ ଯେଉଁଟା କମ୍ ହେଉଛି, PU19 ମଧ୍ୟ ଅଛି ଆମର, ଗୋଟେ ପ୍ରସାଦ ବେଲିଆ ଗୋଟେ ଅଛି ଯେଉଁଟାକି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ। ବିରିର ମଞ୍ଜିକି ବର୍ତ୍ତମାନ ଚାଷୀମାନେ ସଂଗ୍ରହ କରିବା ଦରକାର। ଆମର ଗୋଟେ ଏକର ପାଇଁ ବା ଗୋଟେ ହେକ୍ଟର ପାଇଁ, ଗୋଟେ ହେକ୍ଟର ହେଉଛି 2.5 ଏକର, 2.5 ଏକର ପାଇଁ ଆମର 25 KG ବିରି ମଞ୍ଜି ଆମର ଦରକାର ହୋଇଥାଏ। ତେଣୁ ବିରି ମଞ୍ଜିକି ଆମେ ଲଗାଇବା ପୂର୍ବରୁ ତାକୁ ଠିକ୍ ଭାବରେ ବିଶୋଧନ କରିବା ଦରକାର। ପ୍ରଥମେ ଆମେ ଜାଣିଛନ୍ତି ବିରିରେ ଆମର ଯେତେ ଦେଖିବେ ଗଣ୍ଠି ଗଣ୍ଠି ସବୁ ଥାଏ ଚେରରେ, ଯେତେ ଆମେ ଗଣ୍ଠି ଯେତେ ଅଧିକ ହେବ ସେତେ ବିରିର ଅମଳ ଅଧିକ ହୋଇଥାଏ। କାରଣ ସେଇଟା ଇଏ ଯେତେ ବଢ଼ିବ ନୋଡୁଲେସନ୍ ବା ଆମର ଗଣ୍ଠି ସେତେ ବିରିର ଅମଳ ମଧ୍ୟ ବଢ଼େ। ତେଣୁ ଏଇ ଯେଉଁ ବିରିର ଅମଳ ବୃଦ୍ଧି ପାଇଁ ବା ଏ ନୋଡୁଲେସନ୍ ଆମର ଯେଉଁଟା ରହିଲା ବା ଗଣ୍ଠିର ବୃଦ୍ଧି ପାଇଁ ଚେରରେ ଆମକୁ ରାଇଜୋବିୟମ୍ କଲଚର୍ ବା ଗୋଟେ ବୀଜାଣୁ ଆମର ସାର ଅଛି ଯେଉଁଟାକି ରାଇଜୋବିୟମ୍ କଲଚର୍ ବୋଲି ଆମେ ତାକୁ କହିଥାଉ। ଏଇ ରାଇଜୋବିୟମ୍ କଲଚର୍ ସହିତ ଆମେ ଯଦି PSB ଫସ୍ଫେଟ୍ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ PSB ବା ଯଦି ଆମେ ଏଇ ସାରକୁ ମିଶାଇବା ତାହେଲେ ଆହୁରି ମଧ୍ୟ ବିରିର ଅମଳ ବୃଦ୍ଧି ହୋଇଥାଏ। ତେଣୁ ବିରି ମଞ୍ଜିକି ଯେତେବେଳେ ଆମେ ବିଶୋଧନ କରିବା ଏକର ପାଇଁ 10 KG ମଞ୍ଜିକି ଯଦି ଆମେ ବିଶୋଧନ କରୁଛେ ତାହେଲେ 200 ଗ୍ରାମ୍ ରାଇଜୋବିୟମ୍ ନେବା ଏବଂ 250 ଗ୍ରାମ୍ PSB ତାକୁ ଆମେ 600 ml ପାଣିରେ ତାକୁ ଭଲ ଭାବରେ ମିଶାଇ ଘୋଳ ଗୋଟେ ପ୍ରସ୍ତୁତ କରିବା ଏବଂ ତା ଦେହରେ ଆମେ ସୋଡ଼ିୟମ୍ ମଲିବିଡେଟ 3 ଗ୍ରାମ୍ ହିସାବରେ ଆମେ ଯଦି ପକାଇବା ତାକୁ କରି ମିଶାଇକିରି ଗୋଟେ ଘୋଳ ସୃଷ୍ଟି କରିବା ଏବଂ ତା ଦେହରେ 10 KG ମଞ୍ଜିକି ମିଶାଇକିରି ଗୋଳେଇବା, ଗୋଳେଇକିରି ଗୋଟେ ତାକୁ ଆମେ ନେଇକିରି ମୁଖ୍ୟ କିଆରେ ଲଗାଇବା। କିନ୍ତୁ ଏଇ ଯେଉଁ ମଞ୍ଜି ବିଶୋଧନ କରିବେ ତାକୁ ଆମେ ରାଇଜୋବିୟମ୍ କଲଚର ଯେବେ ଗୋଳେଇବା ତାର 7 ଦିନ ପୂର୍ବରୁ କରିବା ଦରକାର। କାର୍ବୋକ୍ସିନ 37.5 ଭାଗ ଏବଂ ଥିରାମ 37.5 ଭାଗ ଆମର ମିଶ୍ରିତ ଆମର ପିମ୍ପିନାଶକ ଆସୁଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଯଦି 1 KG ମଞ୍ଜିରେ ଆମେ 2 ଗ୍ରାମ୍ ହିସାବରେ ମିଶାଇବା, ଆମେ ଯଦି ଧାଡ଼ିରେ ବୁଣିବା ତେଣୁ ସବୁ ଚାହିଁ ଭଲ ଅମଳ ହେବ। ତେଣୁ ଧାଡ଼ିକି ଧାଡ଼ି ଆମେ ଯଦି 25 cm ରଖିବା ଏବଂ ଗଛକୁ ଗଛ 10 cm ହିସାବରେ ରଖିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ବୃଦ୍ଧି ହେବ। ବିରିର ବୁଣିବା ପୂର୍ବରୁ ଆମକୁ ସାର ପ୍ରୟୋଗ ଦରକାର। ବିରିର ଚେର ହେଉଛି ମୁଖ୍ୟ, ତେଣୁ ସେଥିପାଇଁ ଆମକୁ ଫସ୍ଫରସ୍ ଜାତୀୟ ସାର ମୂଳ ସାର ହିସାବରେ ଦେବା ଦରକାର। 40 KG P2O5 ବା ଫସ୍ଫରସ୍ ସାର ଆମେ ହେକ୍ଟରକୁ ଦେବା ଏବଂ ତା ସହିତ ଆମେ 20 KG K2O ବା ଯେଉଁଟାକୁ ଆମର ରହିଲା ପଟାସ୍, ତାକୁ ମଧ୍ୟ ମିଶାଇକିରି ଦେଇପାରିବା ମୂଳ ସାର ହିସାବରେ, ଯେଉଁଟାକି ଆପଣଙ୍କର
ଚେରର ବୃଦ୍ଧି କରିବ ଏବଂ ଗଛକୁ ସାହାଯ୍ୟ କରିବା ବଢ଼ିବା ପାଇଁ। ଏବଂ ତା ସହିତ ଆମେ ଯଦି ସଲଫର ଗୋଟେ ମିଳୁଛି ତାକୁ ଯଦି ଆମେ 20 kg ହିସାବରେ ଦେବା ହେକ୍ଟରକୁ, ତାହେଲେ ତା ଦେହରେ ମଧ୍ୟ ଅମଳ ଅଧିକା ବୃଦ୍ଧି ପାଇଥାଏ। ମୁଖ୍ୟ କିଆରୀରେ ଲଗାଇବା ଗଛ, ଗଛ ଲଗାଇବାର ପରେ ଆମେ ଯଦି ଦେଖିବା ଘାସ, ଘାସ ନିୟନ୍ତ୍ରଣ ପାଇଁ ଆମକୁ ବୁଣିବାର 24 ଘଣ୍ଟା ଭିତରେ କିମ୍ବା ବୁଣିବା ପୂର୍ବରୁ ତା ସମୟରେ ଆମକୁ ଯଦି ପେଣ୍ଡିମେଥାଲିନ୍ ଯେଉଁଟା ବଜାରରେ ଷ୍ଟମ୍ପ ପାଖରେ ମିଳୁଛି, ଗୋଟେ ଏକର ପାଇଁ ଆମେ ଯଦି 1 liter ଗଜା ହେବା ପୂର୍ବରୁ ପକାଇଦେବା, ତାହେଲେ ବିଭିନ୍ନ ପ୍ରକାର ଘାସର ସମସ୍ୟା ମଧ୍ୟ କମି ଯାଇଥାଏ। ତାପରେ ଆମର ଯେତେବେଳେ ଜଳସେଚନର ଆବଶ୍ୟକତା ହୋଇଥାଏ, ତେଣୁ ଆମେ ସାଧାରଣତଃ ଜମିରେ ବତର ସୁତେଇବା ସମୟରେ ଆମେ ମୁଗ ବିଣିତ, କିନ୍ତୁ ଯଦି ଆମର ଯେଉଁଠି ଜଳସେଚନର ସୁବିଧା ଅଛି ସେଠି ମଧ୍ୟ ଆମେ ଯେତେବେଳେ ଫୁଲ ଆସିବା ବେଳକୁ ଆମେ ଜଳସେଚନ ଦେଇପାରିବା, କାରଣ ସେଇଟା ହେଉଛି କ୍ରିଟିକାଲ ଷ୍ଟେଜ୍ ବା ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍। ଯଦି ଜଳର ଅଭାବ ହୁଏ ସେହି ସମୟରେ ଛୁଇଁ ଗୁଡ଼ିକର ଅଭିବୃଦ୍ଧି ହୁଏନି, ଛୁଇଁ ଗୁଡ଼ିକ ଫମ୍ପା ହୋଇଯାଏ ଏବଂ ଅମଳ କମିଯାଏ। ଏହି ସମୟଟାକୁ ଆମେ ଜଳସେଚନ ଦେବା ଦରକାର। ଚାଷୀମାନେ ସାଧାରଣତଃ କେତେ ସମୟରେ ହରମୋନ୍ ମଧ୍ୟ ପ୍ରୟୋଗ କରିଥାନ୍ତି, ତେଣୁ ଆମେ ଗୋଟେ ନାଇଟ୍ରୋବେଞ୍ଜିନ୍ ବୋଲି ଗୋଟେ ହରମୋନ୍ ଅଛି, ତାକୁ ଯେଉଁଟା ବଜାରରେ ବୁମ୍ ଫ୍ଲାୱାର ମିଳୁଛି, ତେଣୁ ତାକୁ ଆମେ 1 liter ପାଣିରେ 2 ml ହିସାବରେ ମିଶାଇକିରି ଯେତେବେଳେ ଆମର ଜଷ୍ଟ ଫୁଲ ଆସିବା ପୂର୍ବରୁ ଆମେ ତାକୁ ମଧ୍ୟ ସିଞ୍ଚନ କଲେ ତା ଦେହରୁ ମଧ୍ୟ ଅମଳ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ 5 ଦଶନ୍ଧି ଧରି କୃଷି କ୍ଷେତ୍ରରେ ଆଧୁନିକତା ପ୍ରବେଶ କରି କୃଷି ଉତ୍ପାଦନ ବଢ଼ାଇବା ପାଇଁ ଆମେ ଅନେକ ରାସାୟନିକ ସାର, କୀଟନାଶକ ଇତ୍ୟାଦି ବ୍ୟବହାର କରିଛେ। ଫସଲରେ ଅଧିକ ପରିମାଣ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିରେ ଥିବା ଗୁଣ କମିବାରେ ଲାଗିଲାଣି, ତେଣୁ ଅଧିକ ପରିମାଣରେ ଜୈବିକ ଓ ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଚିରଦିନ ପାଇଁ ବୃଦ୍ଧି ହୋଇପାରିବ। ଜୀବାଣୁ ସାର କହିଲେ ଏହା ଏକ ପ୍ରାକୃତିକ ସାର। ଏହି ଜୀବାଣୁ ସାର କ'ଣ ଓ କିପରି ପ୍ରୟୋଗ କରାଯିବ ଓ ତାହାର ଉପକାରିତା କ'ଣ ସବୁ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ଜୀବାଣୁ ସାର କ'ଣ ଏବଂ କିପରି ପ୍ରୟୋଗ କରାଯିବ ଆଉ ତାହାର ଉପକାରିତା କ'ଣ ସେ ବିଷୟରେ ମୁଁ ଟିକିଏ କହୁଛି। ଜୀବାଣୁ ସାର କହିଲେ ଏଇଟା ଗୋଟିଏ ପ୍ରାକୃତିକ ସାର, ଇଏ ଜୀବାଣୁମାନଙ୍କ ଦ୍ୱାରା ହିଁ ତିଆରି ହୋଇଥାଏ। ଏ ସାର ତିଆରି କରିବା ବେଳେ କେତେକ ନିର୍ଦ୍ଦିଷ୍ଟ ଜୀବାଣୁମାନଙ୍କର କ୍ରିୟାଶୀଳ କୋଷ ଗୁଡ଼ିକ ବହୁଳ ପରିମାଣରେ ଏକ ଆଧାର ମାଧ୍ୟମରେ ରଖି ପ୍ରସ୍ତୁତ କରାଯାଏ। ଏ ଆଧାର ଗୁଡ଼ିକ ହେଉଛି ପିଟ୍, ଲିଗ୍ନାଇଟ୍, ଚାର୍କୋଲ୍ ଟିକା ମାଟି ନିଆଯାଇପାରିବ, ତାପରେ ଆପଣଙ୍କର କାଠଗୁଣ୍ଡି, ତାକୁ ମଧ୍ୟ ମାଧ୍ୟମ କରି ନିଆଯାଏ। ଏଇ ମାଧ୍ୟମ ଦ୍ୱାରା ହିଁ ସେଇ ଜୀବନ୍ତ ଜୀବାଣୁ ଗୁଡ଼ିକ କୋଷ ଗୁଡ଼ିକ ରଖାଯାଇ ଏ ପ୍ରସ୍ତୁତ କରାଯାଏ। ଜୀବାଣୁ ସାର ସାଧାରଣତଃ ଏ ଜୈବିକ କୃଷିର ଗୋଟିଏ ପ୍ରଧାନ ଉପାଦାନ, ଯେ ଜୀବାଣୁ ସାରର ଯେଉଁ ସାର ଇଏକୁ କମ୍ ଖର୍ଚ୍ଚରେ ଆପଣଙ୍କର ଫସଲକୁ ବା ଗଛକୁ ଖାଦ୍ୟ ଉପାଦାନ ଯୋଗାଇ ହୁଏ। ଏଇ ଜୀବାଣୁ ସାର ଗୁଡ଼ିକ ସାଧାରଣତଃ ଗଛର ମୁଖ୍ୟ ଖାଦ୍ୟ ଉପାଦାନ ଯୋଗାଇଥାନ୍ତି। ଏଇ ଯେଉଁ କମ୍ ଖର୍ଚ୍ଚରେ ଚାଷୀମାନେ କମ୍ ଖର୍ଚ୍ଚ ଦ୍ୱାରା ଜୀବାଣୁ ସାର ପ୍ରୟୋଗ କରନ୍ତି, ସେଥିରେ ସେମାନଙ୍କର ଖର୍ଚ୍ଚ କମିଯାଏ ଏବଂ ଲାଭର ପରିମାଣ ବଢ଼େ। ଜୀବାଣୁ ସାରର ପ୍ରୟୋଗ ଦ୍ୱାରା ମୃତ୍ତିକାର ରାସାୟନିକ, ଭୌତିକ ଏବଂ ଜୈବିକ ଗୁଣର ପରିବର୍ତ୍ତନ ଘଟେ ଏବଂ ମାଟିର ସ୍ୱାସ୍ଥ୍ୟ ବଜାୟ ରହେ, ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଢ଼େ। ଏହି ଜୀବାଣୁ ସାର ରାସାୟନିକ ଠାରୁ ବହୁତ ଶସ୍ତା, ତେଣୁ ଚାଷୀ କମ୍ ଖର୍ଚ୍ଚରେ ଖାଦ୍ୟ ଗଛକୁ ଖାଦ୍ୟ ଉତ୍ପାଦନ ଯୋଗାଇପାରେ। ଏହି ଜୀବାଣୁ ସାର ଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରହେ, ମୃତ୍ତିକାର ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଏ ଜୀବାଣୁ ସାର ହେଉଛି ପରିବେଶ ସହିତ ମିତବାଇ ପରିବେଶକୁ ଶୁଦ୍ଧ ରଖେ। ରାସାୟନିକ ସାର ତୁଳନାରେ ଏ ସାର ପରିବେଶକୁ ବିଶୁଦ୍ଧ କରେ ନାହିଁ, ତେଣୁ ଏହା କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ଯୋଗାଇଥାଏ। ଏହି ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ବଢ଼େ ଏବଂ ଏହି ଜୀବାଣୁ ସାର ଭିତରେ ଥିବା ଜୀବନ୍ତ ଜୀବାଣୁ ଗୁଡ଼ିକ କେତେକ ପରିମାଣରେ ଅକ୍ସିଜେନ୍, ଭିଟାମିନ୍, ହରମୋନ୍ସ, ଆଣ୍ଟିବାୟୋଟିକ୍ ନିର୍ଗତ କରନ୍ତି ବା ସୃଷ୍ଟି କରନ୍ତି, ଯାହାଫଳରେ କି ଏଇ ଯେଉଁ ଗୁଡ଼ିକ ଉପାଦାନ ଗୁଡ଼ିକ ଗଛର ବୃଦ୍ଧିରେ ସହାୟକ ହୁଏ, ଗଛରେ ଫୁଲ ଫଳ ଅଧିକା ଆସେ ଏବଂ ପରିଶେଷରେ
ଉତ୍ପାଦନ ବଢ଼ିବେ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି ଯେ ଜୀବାଣୁ ସାର ପ୍ରୟୋଗ କରିବା ଦ୍ୱାରା ସାଧାରଣ ଅମଳ ଠାରୁ 10-20% ଅମଳ ବୃଦ୍ଧି ଘଟୁଛି। ଏହି ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମଞ୍ଜିର ଗଜା ଶୀଘ୍ର ହୁଏ, ଗଛରେ ଫୁଲ ଫଳ ଅଧିକା। ଏହି ଜୀବାଣୁ ସାରରେ ଥିବା ଜୀବାଣୁ ଗୁଡ଼ିକ ଯେଉଁ ଆଣ୍ଟିବାୟୋଟିକ୍ ସୃଷ୍ଟି କରନ୍ତି, ତିଆରି କରନ୍ତି, ସେ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଗଛରେ ଲାଗୁଥିବା କେତେକାଂଶ ରୋଗକୁ ସେ ନିୟନ୍ତ୍ରଣ କରେ। ଏହି ଜୀବାଣୁ ସାର ସାଧାରଣତଃ ବର୍ତ୍ତମାନ 2 ପ୍ରକାରର ଉପଲବ୍ଧ ହେଉଛି। ଗୋଟିଏ ହେଉଛି ଯବକ୍ଷାରଣ ଜାତୀୟ ଜୀବାଣୁ ସାର। ଏ ଯବକ୍ଷାରଣ ଜାତୀୟ ଜୀବାଣୁ ସାର ଅର୍ଥ ହେଉଛି ଯେଉଁ ଜୀବାଣୁ ସାର ଗଛକୁ ବାୟୁମଣ୍ଡଳରୁ ଯବକ୍ଷାରଦାନ ସଂଗ୍ରହ କରି ଗଛକୁ ଯୋଗାଇଥାନ୍ତି। ଯାହା ପରୀକ୍ଷା କରି ଦେଖାଯାଇଛି ଯେ ଗୋଟିଏ ହେକ୍ଟରରେ ଏହି ଜୀବାଣୁ ସାର ପ୍ରୟୋଗ କରିବା ଦ୍ୱାରା 30-50 kg ଯବକ୍ଷାରଦାନ ମାଟିକୁ ଯୋଗାଇ ହୁଏ। ଦ୍ୱିତୀୟଟି ହେଉଛି ଫସ୍ଫରସ ଜାତୀୟ ଜୀବାଣୁ ସାର। ଏମାନେ କ'ଣ କରନ୍ତି, ମାଟିରେ ଯେଉଁ ଫସ୍ଫରସ ଆମେ ପ୍ରୟୋଗ କରୁ ରାସାୟନିକ ସାର ହିସାବରେ ହେଉ ବା ମାଟିର ସ୍ୱତନ୍ତ୍ର ଭାବରେ ଗଚ୍ଛିତ ଥିବା ଫସ୍ଫରସ ହେଉ, ସେଗୁଡ଼ିକ ସହଜ ଭାବରେ ଗଛକୁ ଉପଲବ୍ଧ ହୋଇନଥାଏ। ବହୁତ କ୍ଷେତ୍ରରେ ମାଟିରେ ଅମ୍ଳତା ଥିବାରୁ ଏହି ଫସ୍ଫରସ ଗୁଡ଼ିକ ମାଟିରେ ବାନ୍ଧି ହୋଇ ରହିଥାନ୍ତି, ଯାହାକି ମାଟିକି ଗଛକୁ ଉପଲବ୍ଧ ହୋଇପାରେ ନାହିଁ। ଏହି ଜୀବାଣୁ ସାର କାର୍ଯ୍ୟ ହେଉଛି ମାଟିରେ ବାନ୍ଧି ହୋଇଥିବା ଫସ୍ଫରସ ଗୁଡ଼ିକୁ ମାଟିରେ ଥିବା ଜଳରେ ଦ୍ରବୀଭୂତ କରି ଗଛକୁ ଉପଲବ୍ଧ ଅବସ୍ଥାକୁ ଆଣନ୍ତି। ଆମେ ବର୍ତ୍ତମାନ ଦେଖିବା ଯବକ୍ଷାର ଜାତୀୟ ଜୀବାଣୁ ସାର କେଉଁ କେଉଁ ପ୍ରକାରର। ଯବକ୍ଷାର ଜାତୀୟ ଜୀବାଣୁ ସାର ଭିତରେ ଅଛି ରାଇଜୋବିୟମ ଜୀବାଣୁ ସାର। ଏହି ରାଇଜୋବିୟମ ଜୀବାଣୁ ସାର ହେଉଛି ଛୁଇଁ ଜାତୀୟ ଫସଲରେ ବ୍ୟବହାର କରାଯାଏ। ଛୁଇଁ ଜାତୀୟ ଫସଲ କହିଲେ ଡାଲି ଜାତୀୟ ଫସଲ ଏବଂ ଚିନାବାଦାମ। ତେଣୁ ଏଇ ଯେଉଁ ରାଇଜୋବିୟମ କଲଚର ବା ରାଇଜୋବିୟମ ଜୀବାଣୁ ସାର ପ୍ରତ୍ୟେକ ଡାଲି ଜାତୀୟ ଫସଲ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଜୀବାଣୁ ସାର ଅଛି। ଗୋଟିଏ ଜୀବାଣୁ ସାର ସବୁ ପ୍ରକାର ଡାଲି ଜାତୀୟ ଫସଲକୁ ବ୍ୟବହାର କରାଯାଇପାରିବ ନାହିଁ। ଅର୍ଥାତ୍ ମୁଗ ପାଇଁ ଗୋଟେ ସ୍ୱତନ୍ତ୍ର ରାଇଜୋବିୟମ ଜୀବାଣୁ ସାର ଅଛି, ବିରି ପାଇଁ ଗୋଟେ ସ୍ୱତନ୍ତ୍ର ରାଇଜୋବିୟମ ଜୀବାଣୁ ସାର ଅଛି, ହରଡ଼ ପାଇଁ ସେମିତି ନିର୍ଦ୍ଦିଷ୍ଟ ରାଇଜୋବିୟମ ଜୀବାଣୁ ସାର ଅଛି। ତେଣୁ ଆର ପ୍ରତ୍ୟେକ ଫସଲ ପାଇଁ ସ୍ୱତନ୍ତ୍ର ଭାବରେ ରାଇଜୋବିୟମ ଜୀବାଣୁ ସାର ଉପଲବ୍ଧ ହେଉ। ଦ୍ୱିତୀୟ ହେଉଛି ଆଜଟ ବାକ୍ଟର। ଏ ଆଜଟ ବାକ୍ଟର ଜୀବାଣୁ ସାର ବାୟୁମଣ୍ଡଳରୁ ସେଇ ଯବକ୍ଷାରଦାନ ଗୁଡ଼ିକୁ ଆଣି ଗଛକୁ ଯୋଗାଇଥାନ୍ତି। ଏ ଜୀବାଣୁ ସାର ଯେଉଁ ଆଜଟ ବାକ୍ଟର ଜୀବାଣୁ ସାର କେବଳ ଧୀପ ଜମିରେ ଅଣଛୁଇଁ ଜାତୀୟ ଫସଲରେ ବ୍ୟବହାର କରେ। ଅଣଛୁଇଁ ଜାତୀୟ ଫସଲ ଅର୍ଥାତ୍ ଡାଲି ଜାତୀୟ ଏବଂ ଚିନାବାଦାମ ଛାଡ଼ି ଆଉ ଯେତେ ପ୍ରକାର ଫସଲ ରହିଲା ପନିପରିବା ଫଳ ଇତ୍ୟାଦି ଧାନ ଗହମ ମକା ବାଜରା ଏସବୁ ଫସଲରେ ବ୍ୟବହାର କରାଯାଏ। ତୃତୀୟ ହେଉଛି ଆଜସ୍ପିରିଲିୟମ ଜୀବାଣୁ ସାର। ଏ ଆଜସ୍ପିରିଲିୟମ ଜୀବାଣୁ ସାର ଖାଲ ଜମିରେ ଅଣଛୁଇଁ ଜାତୀୟ ଫସଲରେ ବ୍ୟବହାର। ତେଣୁ ଏମାନଙ୍କର କାମ ହେଉଛି ଯବକ୍ଷାରଦାନ ବାୟୁମଣ୍ଡଳରୁ ସଂଗ୍ରହ କରି ଗଛକୁ ଯୋଗାଇବେ। ଦ୍ୱିତୀୟଟି ଯେଉଁ କହିଥିଲି ଫସ୍ଫରସ ଜାତୀୟ ଜୀବାଣୁ ସାର, ଏମାନଙ୍କର କାମ ମୁଁ କହିଛି ଏ ମାଟିରେ ଥିବା ବାନ୍ଧି ହୋଇଥିବା ଫସ୍ଫରକୁ ଫସଲକୁ ସହଜ ଭାବରେ ଉପଲବ୍ଧ କରାଇଥାନ୍ତି। ଏ ଜୀବାଣୁ ସାର ପ୍ରୟୋଗ ବେଳେ ଚାଷୀମାନଙ୍କୁ ମୋର ନିବେଦନ କେତୋଟି ଦିଗ ପ୍ରତି ଟିକେ ଧ୍ୟାନ ଦେଇ ରଖିବେ। ପ୍ରଥମ କଥା ହେଉଛି ଯେ ମାଟିର ତାପମାତ୍ରା 28-30°C ଥିବା ଭଲ। ଦ୍ୱିତୀୟଟି ହେଉଛି ମାଟିର ଆର୍ଦ୍ରତା 30-40% ଥିବା ଆବଶ୍ୟକ। ତୃତୀୟ ଜିନିଷ ହେଉଛି ମାଟିର ରାସାୟନିକ କ୍ରିୟା ଅଛି, ରାସାୟନିକ ଗୁଣଟା ନିରପେକ୍ଷ ଥିବା ଉଚିତ। ଚତୁର୍ଥ ପଏଣ୍ଟ ହେଉଛି ଯେ ମାଟିର ଯେଉଁ ଜୈବିକ ଅଙ୍ଗାର ଅଛି ସେ ଜୈବିକ ଅଙ୍ଗାରର ପରିମାଣ ଶତକଡ଼ା 0.5-0.75% ରହିବା ଆବଶ୍ୟକ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ପରେ ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। କାଲିର ଅଧ୍ୟାୟରେ ଦେଖିଥିଲେ ଅମୃତଭଣ୍ଡା ଚାଷ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ଅମୃତଭଣ୍ଡା ଫସଲରେ କୋଡ଼ା ଖୋସା, ଖତସାର ଓ ଜଳ ପରିଚାଳନା ବିଷୟରେ। ଜନ୍ମ ପାଣି ଟିକେ ଫାଷ୍ଟ ଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅମୃତଭଣ୍ଡା ଗଛର ଦେଖିବେ ଆପଣ ଜଳସେଚନ ଦେଖିବେ ବହୁତ କେୟାରଫୁଲ ନେବାକୁ ପଡ଼ିବ। ଆପଣ ଜଳସେଚନ ଅପେକ୍ଷା ଆପଣ ଯଦି ପାଣି ଜମିଯାଉଛି ବହୁତ ଅସୁବିଧା, ମୂଳସଢ଼ା ରୋଗ ହୋଇଯିବ।
ଆପଣଙ୍କର ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଯେଉଁ ଜାଗାରେ ଲଗାଇବେ ମୂଳ ମାନେ ପାଣିରେ ଜମିବା କଥା ନୁହେଁ, ଆଉ ଯେଉଁଠି ଇରିଗେସନ୍ ବି କରିବେ ଯଦି ଦେବେ ମାନେ ଆପଣ ସେ ଗଛର ଗଣ୍ଡିକୁ ଯେମିତି ପାଣି ଲାଗିବ ନାହିଁ ସେଇଟା ବି ଦେଖିବେ। ଆଉ ସବୁଥିରୁ ବେଷ୍ଟ ହେଉଛି ଯଦି ଆପଣ ଡ୍ରିପ୍ ଇରିଗେସନ୍ କରିଦେଲେ ତ ସୋ ଫାର୍ ସୋ ଗୁଡ୍, ଏକଦମ ବଢ଼ିଆ କଣ୍ଟ୍ରୋଲ ଇରିଗେସନ୍ ହେବ। ତାପରେ ସେଥିରେ ଆପଣ ସାର ବି ଦେଇପାରିବେ, ୱାଟର୍ ସଲ୍ୟୁବଲ୍ ଫର୍ଟିଲାଇଜର୍ ଯେଉଁଟାକି ପାଣିରେ ମିଳୁଥିବା ସାର, ପିକେ 1919 ଗୋଟେ ସାର ଅଛି। ଆପଣ ହଜାରେ ଗଛ ପାଇଁ ଥରକୁ ଯଦି ସାର ଦେଲେ 4 KG ଖଣ୍ଡେ ଦେଲେ ଆପଣ ହଜାରେ ଗଛ ପାଇଁ ପୁରା ମେକଅପ୍ ହୋଇଯିବ। ଆଉ 7 ଦିନରେ ଥରେ ଥରେ ଲିକ୍ୱିଡ୍ ମ୍ୟାନ୍ୟୁର୍ ଦେଇପାରିବେ ବହୁତ ଆପଣଙ୍କର, ଆଉ ମଲ୍ଚିଂ କରିଦେବେ ବୋଲେ ଆପଣଙ୍କର ଲେବର୍ କଷ୍ଟ କମିଯିବ ପୁରା, ଆପଣଙ୍କର ପୁରା ଏକଦମ ଫର୍ଟିଗେସନ୍ ତାକୁ କହନ୍ତି ଆକ୍ଚୁଆଲି। ଆପଣ ଡ୍ରିପ୍ ଇରିଗେସନ୍ରେ ଆପଣ ଯଦି ଫର୍ଟିଲାଇଜର୍ଟା ଦେବେ ଯେଉଁଟାକି ପାଣିରେ ମିଳୁଥିବା ସାର ଯଦି ଦେବେ ମାନେ ତାକୁ ଫର୍ଟିଗେସନ୍ କହନ୍ତି, ଆଉ ଏଥିରେ ବହୁତ ଲେବର୍ ମାନେ କମିଯିବ ଏକଦମ। ଆପଣ ଗୋଟେ ଲୋକ 2 ଏକରରେ ସାର ଦେଇକରି ପଳାଇ ଆସିବ, ମଲ୍ଚିଂ ହୋଇଥିବ ଆଉ ଡ୍ରିପ୍ ଇରିଗେସନ୍ ହୋଇଥିବ, ଆରାମସେ ସାର ଦେଇକରି ପଳାଇ ଆସିବ। ଏଥିରେ ଦେଖିବେ ଆପଣ ରୋଗ ଫୋଗ ପ୍ରାୟ ଲାଗିବ ନାହିଁ, ଆଉ ଯେତିକି ଫ୍ରୁଟ୍ସ ଆସିବ ଏକଦମ କ୍ୱାଲିଟି ଫ୍ରୁଟ୍ସ ଆସିବ, ବହୁତ କ୍ୱାଲିଟି ଫ୍ରୁଟ୍ସ ଆସିବ। ମ୍ୟାନୁଆଲ୍ ଯଦି ଇରିଗେସନ୍ ଯଦି ପ୍ଲାଣ୍ଟ ଟୁ ପ୍ଲାଣ୍ଟ କରୁଛନ୍ତି ଇରିଗେସନ୍, ଟିକେ କେୟାରଫୁଲ୍ ହେବେ ଯେମିତି ମୂଳ ଗଣ୍ଡିରେ ପାଣିଟା ଲାଗିବ ନାହିଁ ସେଇଟା ବି ଦେଖିବେ। ଆଉ ମଶ୍ଚର୍ ଟିକେ ଠିକ୍ ରହିବାର ଅଛି, ଏକଦମ ଡ୍ରାଏ ହେବା ନାହିଁ, ଫୁଲ କଷି ନହେଲେ ଝଡ଼ିଯିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଲଗାଇଲେ ଚାରା ଲଗାଇବାର 21 ଦିନ ପରେ ଆପଣ କୁଡ଼ା ଖୁସା କରିଦେବେ, ଆଉ ଆପଣ ନାଇଟ୍ରୋଜେନ୍ ସାର ଯେଉଁଟାକି ଯବକ୍ଷାରଜାନ ସାର ଯେଉଁଟା ୟୁରିଆ 100 ଗ୍ରାମ ଆଉ ପଟାସ 100 ଗ୍ରାମ ଦେଇକରି କୁଡ଼ା ଖୁସା କରିବେ। ଯେମିତି ଟିକେ ଆପଣ ଯେଉଁ କୁଡ଼ା ଖୁସା କଲାବେଳେ ଦେଖିବେ ମୂଳରୁ 1.5 ଫୁଟ ଖଣ୍ଡେ ଛାଡ଼ିକିରି ଟିକେ ରିଙ୍ଗ କରିକିରି ସାରଟା ଦେବେ। ଏମିତି ମାସକୁ ଥରେ ଲେଖା ସାର ଦେବେ ଆଉ ଦେଖିବେ ବଢ଼ିଆ ସେ ହେବ। ଆଉ ରୋଗ ପୋକ ବିଷୟରେ ଆପଣ ଯଦି ଭଲ ଭାବରେ ଯଦି ଗଛ ଲଗାଇଛନ୍ତି, ଠିକ୍ ଟାଇମଲି ଲଗାଇଛନ୍ତି, ଠିକ୍ କେୟାରଫୁଲ୍ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ଏସବୁ କରିଛନ୍ତି, ବିଶେଷ ରୋଗ ଲାଗିବ ନାହିଁ। ଗୋଟେ ଖାଲି ଯେଉଁଟା ରୋଗ ବିଶେଷ କରି ପପେୟାରେ ଯେଉଁଟାକି ହେଉଛି ସାହେବି ରୋଗ କହୁଛନ୍ତି, ଯେଉଁଟାକି ଇଂରାଜୀରେ ମୋଜାଇକ୍ ବି ୟେଲୋ ଭ୍ୟାନ୍ ମୋଜାଇକ୍ ରୋଗ ବି କହୁଛନ୍ତି, ଏଇଟା ଗୋଟେ ଭାଇରସ୍ ଭୂତାଣୁ ଜନିତ ରୋଗ, ଏଇଟା ଟିକେ କେୟାରଫୁଲ୍ ହେଲେ ବି ଏଇଟା ବିଶେଷ ବି ହେବ ନାହିଁ। ଏବେ ଭେରାଇଟି ରେଜିଷ୍ଟାଣ୍ଟ ଯଦି ଆଣିବେ ଭଲ ଭେରାଇଟି ଆଣିବେ ବି ହେବ ନାହିଁ। ଆପଣ ଏଇଟା ଆକ୍ଚୁଆଲି ଇନସେକ୍ଟମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ଇମିଡାକ୍ଲୋପିଡ୍ ଟିକେ ଯଦି ସ୍ପ୍ରେ କରିବେ କିମ୍ବା କ୍ଲୋରୋପାଇରିଫସ୍ ବି କି ରୋଗର ଏମିତି ଟାଇପ୍ର ଇନସେକ୍ଟିସାଇଡ଼ ଯଦି ସ୍ପ୍ରେ କରିବେ ଆପଣଙ୍କର ଏଇଟା ହେବ ନାହିଁ। ଯଦି ଦେଖୁଥିବେ ବି ଯଦି ବାଇଚାନ୍ସ ଯଦି ଗୋଟେ ଗଛ ଷ୍ଟାର୍ଟିଂ ହୋଇଗଲା ପତ୍ରର ଚିତ୍ରିତ ପତ୍ର ହୁଏ ମାନେ ୟେଲୋ ଆଉ ଗ୍ରୀନ୍ ପତ୍ର ହୁଏ, ଏଇଟା ବିଶେଷ କରି ହୁଏ। ଆଉ ଯଦି ବାଇଚାନ୍ସ ଦେଖିଲେ ଫାଷ୍ଟ କରି ଫାଷ୍ଟ ଅବଜରଭେସନ୍ କଲେ ଆପଣ ସେଇ ଗଛଟାକୁ ଫାଷ୍ଟ ଉପାଡ଼ି ଦେବେ, ଦେନ୍ ୟୁ ଗୋ ଅନ୍ ସ୍ପ୍ରେଇଂ କରିବେ ଯେଉଁଟା ଇନସେକ୍ଟିସାଇଡ଼ କହିଥିଲି। ଆପଣ ଯଦି ଇରିଗେସନ୍ ଜଳସେଚନର ଭଲସେ କରିବେ ମୂଳସଢ଼ା ରୋଗ ପ୍ରାୟ ହେବ ନାହିଁ। ଆଉ ଯଦି ବାଇଚାନ୍ସ ମୂଳସଢ଼ା ରୋଗ ହେଲେ ଆପଣ ବାବିଷ୍ଟିନ୍ କିମ୍ବା ରିଡ଼ୋମିଲ୍ ଆପଣଙ୍କର ମୂଳରେ ଢାଳିବେ, ଦେଖିବେ ଭଲ ହେବ। ଅମୃତଭଣ୍ଡା ଆପଣଙ୍କର ଯେଉଁ ହାରଭେଷ୍ଟ କରୁଛନ୍ତି ଆପଣ ପନିପରିବା ହିସାବରେ ବି ମାର୍କେଟରେ ବ୍ୟବହାର କରାଯାଉ ଯେଉଁଟା ହେଉଛି ଏଇଟା, ଆଉ ସେଥିରେ ଆପଣ ବିଶେଷ କରି ଧ୍ୟାନ ଦେବେ ତ ଫଳଟାକୁ ତୋଳିବା ପାଇଁ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ତାକୁ କହନ୍ତି। ଫଳି ସାରିବା ପରେ ବି ଆମର ବହୁତ ଗୋଟେ ଫଳ ପନିପରିବା ନଷ୍ଟ ହୁଏ, ଆମର ଚାଷୀ ଭାଇମାନେ ବହୁତ ଗୁଡ଼ାଏ ଦେଖୁଛନ୍ତି ବଢ଼ିଆ ପ୍ରଡ଼କ୍ସନ୍ କରନ୍ତି କିନ୍ତୁ ବିକ୍ରି କଲାବେଳକୁ ବହୁତ ପ୍ରଡ଼କ୍ସନ୍ ମାନେ ତାଙ୍କର ସେତିକି ପଇସା ତାଙ୍କର ହାତକୁ ଆସେ ନାହିଁ, ବିକଜ୍ ଯେଉଁଟାକି ଆପଣଙ୍କର ଫଳ ତୋଳିବାରେ କିମ୍ବା ଟାଇମଲି ତୋଳିବେ ନାହିଁ, ଠିକ୍ ଭାବରେ ପ୍ୟାକେଜିଂ କରିବେ ନାହିଁ, ମାର୍କେଟକୁ ଗଲାବେଳକୁ ଅମୃତଭଣ୍ଡାରେ ସବୁଆଡ଼େ ଦାଗ ଫାଗ ଲାଗିଥିବ, ମାର୍କେଟ ଭାଲ୍ୟୁ କମିଯିବ। ସେଥିପାଇଁ ଆପଣ ଭଲସେ ତାକୁ ତୋଳିବେ, ତୋଳିକରି ଆଣିକି ଧୁଆଧୁଇ କରିବେ, ତାକୁ ବସ୍ତା ବସ୍ତାରେ ବିଶେଷ ଏମିତି ଭିଡ଼ାଭୁଡ଼ି କରିକିରି କରିବେନି, ମାନେ ବାସ୍କେଟରେ କରିକିରି ଆପଣ ମାର୍କେଟକୁ ଛାଡ଼ିବେ, କେଉଁଟା କଞ୍ଚା ପରିବା ହିସାବରେ ବିକ୍ରି ହୋଇପାରିବ। ଆଉ ଯେଉଁଟାକି ପାଚିଲାଟା ଆପଣ ଯଦି ଯେଉଁଟାକି ପୁଷା ଡେଲିସିୟସ୍ ହେଲା, CO7 ହେଲା, ଯେଉଁ ଭଲ ଭେରାଇଟି ଗୁଡ଼ା ଆପଣ, ଆଉ ବି ଭେରାଇଟି ଅଛି ଯେଉଁଟାକି ରେଡ୍ ପରି ହେଲା ପରି ଭେରାଇଟି ବହୁତ ବଢ଼ିଆ ଭେରାଇଟି ପାଚିଲା ପୁରା ପିଙ୍କିସ୍ ଫ୍ଲେସ୍ ପୁରା ବାହାରେ ପୁରା ଏକଦମ, ସେଇଟା ଯଦି ହାରଭେଷ୍ଟ କଲାକୁ ଦେଖିବେ କଲର୍ ଯଦି ଆପଣ ବେଶୀ ଦୂରିଆ ମାର୍କେଟକୁ ପଠାଉଛନ୍ତି ଆପଣ ଟିକେ ଯଦି କଲର୍ ଡେଭଲପମେଣ୍ଟ ହେଲା, ସ୍ଲାଇଟ୍ କଲର୍ ଡେଭଲପମେଣ୍ଟ ହେଲା, ତାକୁ ଆରାମସେ ଭଲ ହିସାବରେ ତୋଳିବେ ଯେଉଁଟାକି ଆଉ କିଛି ଦାଗ ଫାଗ ଲାଗିବନି, ଆଉ ଭଲ ହିସାବରେ ରଖିବେ ଆଉ ପ୍ୟାକିଂ ମାନେ ଭଲ କାର୍ଟୁନରେ ଯେମିତି କାର୍ଟୁନରେ ପେପର ଫେପର ଦେଇକରି କରିବେ। ଆଉ ଆମର ଆଉ ଗୋଟେ ବେମାର ହୁଏ ଆପଣ ହାରଭେଷ୍ଟ କଲା ପରେ ଗୋଦାମ ଘରେ ବି ଗୋଟେ ବେମାର ହୁଏ, ତାକୁ କହନ୍ତି ଆନ୍ଥ୍ରାକ୍ନୋଜ୍ ବୋଲିକିରି, ଯେଉଁଟାକି ଫଳରେ ଦେଖିଥିବେ ଯେ ପପେୟା ଫଳରେ ଦାଗ ଦାଗ ହୋଇକି ରହିଥାଏ, ତାକୁ ଆନ୍ଥ୍ରାକ୍ନୋଜ୍ କହନ୍ତି। ଆକ୍ଚୁଆଲି ସେଇଟା ପତ୍ରରୁ ଆରମ୍ଭ ହୁଏ, ପତ୍ରର ଦାଗରୁ ଷ୍ଟାର୍ଟ ହୁଏ, ଆଉ ଫଳ ତୋଳିବା ପରେ ଆପଣଙ୍କର ଗୋଦାମ ଘରେ ବି ସେଇଟା ଆପଣଙ୍କର ଦାଗଟା ରହିଯାଏ। ସେଥିପାଇଁ ଆପଣ ହାରଭେଷ୍ଟ ପୂର୍ବରୁ 15-20 ଦିନ ପୂର୍ବରୁ ଆପଣ ବାବିଷ୍ଟିନ୍ ଟିକେ ସ୍ପ୍ରେ କରିଦିଅନ୍ତୁ,
ବାବିଷ୍ଟିନ୍ ଟିକେ ଗୋଟେ ଲିଟର ପାଣିରେ ଜଷ୍ଟ 1 ଗ୍ରାମ ଦେବେ ଆଉ 2 ଥର ଖଣ୍ଡେ ସ୍ପ୍ରେ କରିଦେବେ, ଦେଖିବେ ଏ ଆନ୍ଥ୍ରାକ୍ନୋଜ୍ ଆଦୌ ହେବ ନାହିଁ, ଆଉ ବଢ଼ିଆ ବହୁତ ସୁନ୍ଦର ଫଳ ହେବ। ଆଉ ଦୋକାନରେ ଯେ ବିକ୍ରି ହେବ, ଦେଖନ୍ତୁ ବାହାରୁ ଯେଉଁ ଆସୁଥାଏ ଫଳ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ମାର୍କେଟ କ୍ୱାଲିଟି ରହେ, କିଛି ଖରାପ ହୁଏନି। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ରମେଶ କୁମାର ନାୟକ ସେ ବାଇଗଣ ଫସଲରେ ପତ୍ର ଡିଆଁ ପୋକର ନିୟନ୍ତ୍ରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆମର ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଯୋଉ ପନିପରିବା ଚାଷୀ ଅଛନ୍ତି, ପନିପରିବା ଚାଷ ବିଷୟରେ ମୁଖ୍ୟତଃ ଆମର ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧାକୋବି ଏଇ ପ୍ରଭୃତି, କାକୁଡ଼ି ଏସବୁ ପ୍ରଭୃତି ଆମର ଚାଷ କରାଯାଏ। କିନ୍ତୁ ପନିପରିବା ଭିତରେ ସବୁଠୁ ଯଦି ସର୍ବାଧିକ ଏରିଆରେ ଆମେ ଚାଷ କରୁଥିବା ପନିପରିବା ହେଉଛି ଆମର ବାଇଗଣ। ବାଇଗଣର ଚାହିଦା ଆମ ଜିଲ୍ଲାରେ ଅଧିକ ଅଛି ଏବଂ ଆମର ଚାଷୀ ଏହାକୁ ବହୁଳ ପରିମାଣରେ ଚାଷ କରିକି ନିକଟତମ ମାର୍କେଟ ହେଉ କିମ୍ବା ବାହାର ମାର୍କେଟକୁ ପଠାଇ ପାରୁଛନ୍ତି। ବାଇଗଣ ଚାଷରେ କିନ୍ତୁ ଏବେ କିଛି ଦିନ ହେଲା ଆମେ ଦେଖୁଛୁ ଯେ ତାଙ୍କର ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସବୁ ରୋଗ ପୋକ ତାଙ୍କର ଦେଖାଯାଉଛି, ତା ଫଳରେ ଆମର ଅମଳ ଧୀରେ ଧୀରେ କମି କମି ଯାଉଛି। ଏଥିରେ ଆମେ ଦେଖୁଛେ ଯେଉଁଟା ଯେଉଁ ପତ୍ର ଡିଆଁ ପୋକ ଗୋଟେ, ଆଉ ଆମର ଅଷ୍ଟପତି ପୋକ, ଏଇ ଦୁଇଟା ପ୍ରାଦୁର୍ଭାବ ଦେଖାଯାଉଛି। ଏଇ ପୋକ ଲାଗିଲେ ଆମର 15-20% ଅମଳ କମିଯାଇଥାଏ। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ଏବେ କୃଷି ବିଜ୍ଞାନ କେନ୍ଦ୍ର ଆସି ବାଲେଶ୍ୱରର ଆମର ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ତାଙ୍କଠୁ ପରାମର୍ଶ ନେଇ ଯେଉଁ ଔଷଧ ଆମେ ଏବେ କିଣିକିରି ନିଜେ ସେମାନେ ପ୍ରୟୋଗ କରୁଛନ୍ତି। ଏଇ ଯେଉଁ ପତ୍ର ଡିଆ ପୋକ, ଏଇ ପୋକ ଆମର ସାଧାରଣତଃ ଠିକ ଆପଣ ଦେଖିଥିବେ ଫୁଲକଷି ଆସିବା ସମୟରେ ଏଇ ପୋକ ଦେଖାଯାଏ। ଏଇ ପୋକ ଆସିକି ଆମର ପତ୍ର ଗୁଡ଼ିକ ସବୁ କଣା କଣା ହେଇକି କଟିଗଲା ଭଳିଆ ଦେଖାଯାଏ। ଏଇ ପୋକ ସାଧାରଣତଃ ପତ୍ରକୁ ଖାଇଦେଇଥାନ୍ତି ଏବଂ ସେଥିରେ ଆମେ ଏଇ ପୋକକୁ ଦମନ କରିବା ପାଇଁ ଯେଉଁଟା ୟେଲୋ ଷ୍ଟିକ୍ ଟ୍ରାପ୍, ଆମେ ଯେଉଁଟା କହୁଛେ ହଳଦିଆ ଜନ୍ତା, ଯେଉଁଟା ଆପଣ ନିଜେ ବି ତିଆରି କରିପାରିବେ, ସେଇଟା ବ୍ୟବହାର କରିପାରିବା, ସେଇଟା ଆପଣ ବଜାରରେ ବି ବିକ୍ରି ହେଉଛି ଏବଂ ଆପଣ ଚାହିଁଲେ ବି ତାକୁ ନିଜେ କରିପାରିବେ। ନିଜେ ଗୋଟେ କଳସ ଭଳିଆ ମାଠିଆ ଆଣିକି ସେଥିରେ ହଳଦିଆ ରଙ୍ଗର ଆମର ରଙ୍ଗ ଲେପନ କରିକି ତା ଉପର ପର୍ସନରେ ଆମେ ଯଦି କିଛି ଗ୍ରୀସ୍ ହେଉ କିମ୍ବା ପୋଡ଼ା ମୋବିଲ୍ ଆମେ ଲେପ ଦେଇକରି ତାକୁ ଜମିରେ ଲଗେଇବା, ତାହେଲେ ଆମର ଏଇ ପୋକର ପ୍ରାଦୁର୍ଭାବରୁ ରକ୍ଷା କରିପାରିବା। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5, ଆଉ ନମ୍ବରଟି ହେଲା 1800-419-2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।